ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶୁତୋଷ, chemical free farming business ID YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଏପିସୋଡ଼ରେ ଜାଣିବା କି ଆମ ପ୍ରାକୃତିକର ଏକ ବରଦାନ ଆଉ ଆମର ପ୍ରକୃତିର ବନ୍ଧୁ, ତା ଦ୍ୱାରା ସଂଗୃହୀତ ଗୋଟେ ଜିନିଷ ବିଷୟରେ। ଆଉ ସେ ଜିନିଷଟି ହେଉଛି ସୋରିଷ ମହୁ। ଆପଣ ଜାଣିଥିବେ, ମୁଁ ଗୋଟେ ପ୍ରାକୃତିକ ପ୍ରଣାଳୀ ଚାଷ କରେ ଆଉ ମହୁ ଚାଷ କରେ। ତ ମୁଁ ଆପଣଙ୍କୁ କିଛି ଜିନିଷ ଜାଣିଥାନ୍ତୁ, ଆପଣ ଆପଣଙ୍କୁ ଏଇ ମିଲାବଟି ଜିନିଷରୁ କେମିତି ଦୂର ରଖିପାରିବି, ଆପଣଙ୍କୁ କେମିତି କଲେ ଆପଣ ଜଣାଇ ପାରିବି କେଉଁଟା ମିଛ, କେଉଁଟା ସତ। ସେଥିପାଇଁ ମୁଁ ଭିଡ଼ିଓ ନେଇକି ଆସେ। ଆଉ ଆମେ ଆମ କଲେ ଫାର୍ମକୁ କେବେ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ କେମିତି ପ୍ରାକୃତିକ ଚାଷ ହୁଏ। ଆମେ କମ୍ ପରିମାଣ କଲେ ଏବେ ପ୍ରାକୃତିକ ଚାଷ ଷ୍ଟାର୍ଟ କରିଛୁ, କିନ୍ତୁ ଆମ କଲେ ଆଗକୁ ଲୋକମାନଙ୍କୁ ଜାଗୃତ କରି ବହୁତ ଲୋକଙ୍କୁ ବହୁତ କିଛି ଜିନିଷ ଶିଖାଇବା ପାଇଁ ଆମେ ଚେଷ୍ଟା ଚଲେଇଅଛୁ। ଆପଣଙ୍କର ସହଯୋଗ ଯଦି ହେଇପାରେ, ଆମେ ଆଗକୁ ବହୁତ ଲୋକଙ୍କୁ ସାହାଯ୍ୟ କରି ଆଉ ଚାଷୀଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଭଲ ଜିନିଷ ଖାଇବାକୁ ମିଳିଯାଇପାରିବ। ଆମେ ଚେଷ୍ଟା ତ ଚଲେଇଛୁ। ଆପଣଙ୍କର ଭଲ ପାଇବା ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣ ଦେଖେଇ ପାରିବେ। ଆମ ଚ୍ୟାନେଲ୍କୁ ଯଦି ଆପଣ ପସନ୍ଦ କରନ୍ତି, ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ସୋରିଷ ମହୁ ବିଷୟରେ। ମହୁ ତ ବହୁତ ପ୍ରକାର ମହୁ ଥାଏ, କିନ୍ତୁ ସେଇ ଭିତରୁ ସୋରିଷ ମହୁ ଟିକେ ଅଲଗା। ସୋରିଷ ମହୁ ଦେଖିବାକୁ ହାଲକା ସୁନଲି କଲର୍ର ଥାଏ, ଆଉ ସିଏ ଥଣ୍ଡା ଆସିଗଲେ ସିଏ ପୁରା ଧଳା ହେଇଯାଏ ଆଉ ସିଏ ପୁରା ବସିଯାଏ। ସେଇ ବିଷୟରେ ଆମେ ଦେଖିବା। ଏମିତି ଦେଖି ଦେଖାଯାଇଥାଏ ସୋରିଷ ମହୁ। ଏବେ ଶୀତ ଦିନ ଚାଲୁଥିବାରୁ ମହୁ ଏବେ ବସିଯାଇଛି, ଆଉ ଏଠି ଗ୍ଲୁକୋଜର ପରିମାଣ ଅଧିକା ଥିବାରୁ ସେ ଏ ମହୁ ବସିଯାଇଛି। ଆଉ ଶୀତ ଦିନରେ ଇଏ ଦେଖିବାକୁ ପୁରା ଘିଅ ଟାଇପ୍ର ଦେଖାଯାଏ, ଆଉ ଇଏ ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ, ଆଉ ବାସ୍ନା ତା'ର ବହୁତ ଭଲ ହୋଇଥାଏ। ଆଉ ଏ ମହୁ ଧୀରେ ଧୀରେ ଯେତେବେଳେ ଖରାଦିନ ଆସିଯିବ, ସେ ଧୀରେ ଧୀରେ ତା'ର କଲେ ସେ ଯେମିତି ହାଲକା ସୁନଲି କଲର୍ ଥାଏ, ସେମିତି ଦେଖାଯାଏ। ଆଉ ଏ ମହୁ ଖାଇଲେ ଆମକୁ ବହୁତ ପରିମାଣରେ ବହୁତ କିଛି ଲାଭ ମିଳିଥାଏ। ଚାଲନ୍ତୁ ଜାଣିବା ସେ ବିଷୟରେ। ଆଉ ସୋରିଷ ମହୁରେ କ'ଣ କ'ଣ ଥାଏ, ସେ ବିଷୟରେ ପ୍ରଥମେ ଜାଣିବା। ପ୍ରାକୃତିକର ଗ୍ଲୁକୋଜ୍ ଏବଂ ଫ୍ରୁଟୋଜରେ ଏ ମହୁରେ ଭରପୁର ଥାଏ। ଏହା ସହିତ ଆଣ୍ଟିଅକ୍ସିଡେଣ୍ଟ, ଏନଜାଇମ୍ और ଭିଟାମିନ୍ର B1, B2, B3, B6 ଆଉ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ। ମିନେରାଲ୍ସରେ iron, calcium, potassium, zinc, selenium और ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ଥାଏ। ଏଇ ମହୁରେ, 10 ଗ୍ରାମ ମହୁରେ 80% କାର୍ବୋହାଇଡ୍ରେଟ୍, 30ରୁ 35% ଗ୍ଲୁକୋଜ୍, 35ରୁ 40% ଫ୍ରୁଟୋଜ୍, 0.5% ପ୍ରୋଟିନ୍ ଥାଏ। ଆଉ ଏଠାରେ ଫ୍ୟାଟ୍ର ପରିମାଣ କିଛି ନଥାଏ। ଏହା ଶରୀରକୁ ତୁରନ୍ତ ଏନର୍ଜି ଦେଇଥାଏ। ସୋରିଷ ମହୁ ଖାଇଲେ କଲେ କ'ଣ କ'ଣ ଲାଭ ମିଳିଥାଏ, ସେ ବିଷୟରେ ଜାଣିବା। ରୋଗ, ଏହା ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଆଉ ଆମର ଖାସ ଥଣ୍ଡାରୁ ମୁକ୍ତି କରିଥାଏ। ଯେତେବେଳେ ଆମକୁ ଆମର ଗଳା ଖରାପ ହୋଇଥାଏ, ଗରମ ପାଣି ସାଙ୍ଗରେ ଗୋଟେ ଚାମଚ ଖାଇଲେ ଆମ ଗଳାକୁ ଠିକ୍ କରିଦେଇଥାଏ। ଆମ ବଡ଼ିରେ ଥିବା ଲିଭରକୁ ସାହାଯ୍ୟ କରିଥାଏ ଡିଟକ୍ସ କରିବା ପାଇଁ। ଆଉ ସ୍କିନ୍ରେ ଆମର ଯଦି ଡ୍ରାଏ ସ୍କିନ୍ ଅଛି, ଫଙ୍ଗଲ ଇନଫେକ୍ସନ୍ ଅଛି, ତ ସ୍କିନ୍କୁ ଠିକ୍ କରିବା ସିଏ ସାହାଯ୍ୟ କରିଥାଏ। ଆମ ଏହା ଖାଇବା ଦ୍ୱାରା ହଜମ ଶକ୍ତି ବି ଠିକ୍ ହେଇଥାଏ। ଆଉ ଆମେ କେବେ ବି ଜିମ୍ ଏକ୍ସରସାଇଜ୍ କରିବା ଆଗରୁ କଲେ ଏଇ ମହୁ କଲେ ଖାଇଲେ ଆମର ତୁରନ୍ତ ଶକ୍ତି ଦେବାରେ ସାହାଯ୍ୟ କରେ। ଆଉ ଆମେ ଗୋଟେ ଦିନରେ 1ରୁ 2 ଚାମଚ ଗରମ ପାଣି କିମ୍ବା ଲେମ୍ବୁ ସାଙ୍ଗରେ ଖାଇପାରିବା। ଆଉ ଏହାକୁ ଆମେ କ୍ରିମ୍ ବୋଲି ଲୋକମାନେ କୁହନ୍ତି। ଆଉ ଯାଉ ଆମ ଯେଉଁ ବ୍ରେଡ଼୍ ଆସୁଛି, ତା ଭିତରେ କେମିକାଲ ଯୁକ୍ତ କ୍ରିମ୍ ଆସୁଛି, ତାକୁ ଆମେ ୟୁଜ୍ ନକରି ଆମ ବ୍ରେଡ଼୍ ଭିତରେ ତାକୁ ୟୁଜ୍ କରି ଆମେ ଖାଇପାରିବା। ଆଉ ଆମର ଇଏ ସ୍କିନ୍ ପ୍ରତି ବହୁତ ଭଲ କାମ କରିଥାଏ। ମଏଶ୍ଚର୍ କଣ୍ଟେଣ୍ଟ କଲେ ଆମର କଲେ ବଢ଼େଇଥାଏ ମୁହଁରେ। ଆଉ ତାକୁ ଆମେ ସ୍କିନ୍ରେ ବି ଲଗେଇ ଆମେ ଆମର ସ୍କିନ୍କୁ କିଛି ପରିମାଣରେ ଗ୍ଲୋ କରିପାରିବା। ମାର୍କେଟରେ ମିଳୁଥିବା କ୍ରିମ୍ରୁ ଏହା ଲଗେଇ ବଞ୍ଚିତ ହୋଇପାରିବା, ଆଉ ଆମ ବୋଲେ ମୁହଁର ସ୍କିନ୍ରେ ଭିଟାମିନ୍ ଆଉ ମିନେରାଲ୍ସରେ ମୁହଁକୁ ଭରି ଦେଇ ଆମେ ଗ୍ଲୋ କିଛି କରିପାରିବା। ତାକୁ ଆମେ କିଛି କଲେ ଲଗେଇ କିଛି ସମୟ କଲେ 10ରୁ 15 ମିନିଟ୍ ରହିଲା ପରେ ଆମର ସ୍କିନ୍ ଗ୍ଲୋ ମାରିବା ଷ୍ଟାର୍ଟ କରିଥାଏ। କାରଣ ମୁଁ ଆପଣଙ୍କୁ ମୁହଁରେ ଲଗେଇ ଦେଖାଇବା କାରଣ ଆପଣମାନେ ଆମ ପାଖରୁ ଏଇ ମହୁକୁ ନେଇ ଥରେ ଆପଣ ବ୍ୟବହାର କରନ୍ତୁ, ଆପଣ ବି ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଭିଡ଼ିଓରେ ଭଲ ଲାଗିଥାଏ ଆଉ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଜଣେଇ, ଏଇ ସେୟାର କରି ଜଣେଇବେ, ଯେମିତି ଆମେ କମ୍ ସେ କମ୍ ସମସ୍ତ ଓଡ଼ିଶାବାସୀଙ୍କ କହିଲେ ପାଖକୁ ଆମେ ଯାଇପାରିବୁ, ଲୋକମାନଙ୍କୁ ମହୁ ବିଷୟରେ ଜଣାଇ ପାରିବୁ ଆଉ ପ୍ରାକୃତିକ ଚାଷ ବିଷୟରେ ଜଣାଇ ପାରିବୁ। ଆପଣଙ୍କର ଏଇ ଆପଣ ଏତେ ସମୟ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁଣି ଭେଟ ହେବା ଆପଣ ଗୋଟେ ନୂଆ ଅଧ୍ୟାୟରେ। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କୁ ଭଲ ଭିଡ଼ିଓ ଦେବି, ଆଉ ଯେଉଁ ଭିଡ଼ିଓ ଦେବି ଆପଣଙ୍କର ସତ ସାଙ୍ଗରେ ଥିବ। ମୁଁ ଚେଷ୍ଟା କରେ ଆପଣଙ୍କୁ ଭଲ ଖାଇବା ପାଇଁ ଦେବା ପାଇଁ, ଆଉ ଜୀବନ ସାରା ଆପଣଙ୍କର ଭଲ ପାଇବା ମୋ ସାଥିରେ ଥାଉ। ଆଉ ମୁଁ ଆପଣଙ୍କୁ ସବୁଦିନ ଏଇ ଭଲ ଭଲ ଜିନିଷ ଟପିକ୍ ନେଇ ଆସିବି ଆଉ ଭଲ ଭଲ ଜିନିଷ ବିଷୟରେ ଜଣାଇ ପାରିବି। ନମସ୍କାର, ମୁଁ ରହିଲି। ଆଉ ଆପଣ ମୋର ଭିଡ଼ିଓକୁ ସେୟାର ସବସ୍କ୍ରାଇବ୍ କରିବେ।